କଟକରେ ବେଆଇନ ବାଣ ଜବତ ପଦ୍ମପୁର ଅଞ୍ଚଳରେ ଚଢ଼ାଉ କଲା ଜଗତପୁର ଥାନା ପୋଲିସ ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ ଜଣେ ଗିରଫ ପୁଣି ରାଜଧାନୀରୁ ଧଳାଚହର ଜବତ 100 ଗ୍ରାମର ବ୍ରାଉନ୍ ସୁଗାର ଜବତ କଲା ଅବକାରୀ ବିଭାଗ 2 ଗ୍ରଫ ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ପଣ୍ଡା ପାର୍କ ନିକଟରେ ଡିଲ୍ ବେଳେ ମାଡ଼ି ବସିଲା ପୋଲିସ ବାଦାମବାଡ଼ି ଛକରେ ଥିବା କେଏଫ୍ସି ଉପରେ ଚଢ଼ାଉ ବାସି ଖାଦ୍ୟ ଦେଉଥିବା ଅଭିଯୋଗରେ ଚଢ଼ାଉ କଲା ସିଏମ୍ସି ବିପୁଳ ପରିମାଣର ଏକ୍ସପାୟାରି ବ୍ରେଡ୍ ସହ ବାସି ଖାଦ୍ୟ ଜବତ କାହିଁକି ଓଡ଼ିଶା ତିଆରି କରିପାରୁନି ଅନ୍ତର୍ଜାତୀୟ କ୍ରିକେଟର 20 ବର୍ଷ ହେଲାଣି ଓଡ଼ିଶାରୁ ଜଣେ ବି କ୍ରିକେଟର ଭାରତୀୟ କ୍ରିକେଟ ଟିମ୍ରେ ପାଇନାହାନ୍ତି ସ୍ଥାନ ବିସିସିଆଇରୁ ଅନୁଦାନ ମିଳୁଥିଲେ ବି କାହିଁକି ବିଫଳ ଉଠିଲା ପ୍ରଶ୍ନ ଆଜି ଧନତେରସ ଧନର ଦେବତା ଧନନ୍ତରୀଙ୍କ ପୂଜାର୍ଚ୍ଚନା ସୁନାଗହଣା କିଣିବା ପାଇଁ ବଜାରରେ ଲୋକଙ୍କ ଭିଡ଼ ଚାହିଦାକୁ ଦୃଷ୍ଟିରେ ରଖି ଦୋକାନ ପକ୍ଷରୁ ଲୋଭନୀୟ ଅଫର ଦିନକ ପରେ ଦୀପାବଳି ସଜେଇ ହେଲା ଦୋକାନ ବଜାର ରାସ୍ତାଘାଟ ସବୁଜ ବାଣକୁ ଅନୁମତି ପରେ ଲୋକଙ୍କ ମଧ୍ୟରେ ଉତ୍ସାହ